ए आकाश तले फोटो जर्नलिज्म अरे एथरे कोन फ्यूचर अछि दुनिया रे कोन खाली डॉक्टर इंजीनियर आईएएस ओएएस अछन्ति कि पापा ठीक अछि इफ यू वांट टू ट्रैवल ट्रैवल योर स्टेट ହଁ ମାନୁଛି ଆମର ରାସ୍ତା ପରସ୍ପରକୁ କେବେ କେବେ କ୍ରସ୍ କରିଛନ୍ତି ବଟ୍ ଦିସ୍ ଇଜ୍ ଏ କୋଇନ୍ସିଡେନ୍ସ କିନ୍ତୁ ତମେ ଗୋଟେ ଝିଅ ପିଲା ହେଇକି ଏକା ଏକା କେମିତି ବାହାରି ଆସିଛ ବୁଲିବାକୁ ତମେ ତ କହିଲନି ତମେ କାହିଁକି ଟ୍ରାଭେଲ୍ କରୁଛ ଆଇ ୱାଣ୍ଟ ଟୁ ମେକ୍ ମାଇ ଫାଦର୍ ପ୍ରାଉଡ୍ ମୁଁ ବୁଝିପାରେନି ସବୁ ଝିଅଙ୍କର ନିଜ ବାପାଙ୍କୁ ପ୍ରାଉଡ୍ କରିବାର ଗୋଲ୍ କାହିଁକି ଥାଏ ଆରେ ଯଦି କିଛି କରିବାର ଇଚ୍ଛା ଅଛି ନିଜ ଇଚ୍ଛାରେ କର ନା ସେଇଟା ତମେ ଗୋଟେ ଝିଅ ହେଇଥିଲେ ବୁଝିପାରିଥାନ୍ତ ମଣିଷ ଜୀବନରେ ଗୋଟେ ପୁଅ ଚାହେଁ କାହିଁକି ଜାଣିଛ ସୁମିତ୍ରା ଗୋଟେ ପୁଅ କାନ୍ଧରେ ବାପା ତାର ସ୍ୱପ୍ନ ସ୍ୱାର୍ଥକୁ ଲଦି ଦେବା ବେଳେ ତାକୁ କଷ୍ଟ ଲାଗେନି କିନ୍ତୁ ଝିଅ କାନ୍ଧରେ କଷ୍ଟ ଲାଗେ ୟୁ ନୋ ଆଇ ଫିଲ୍ ଲାଇକ୍ ଅ ଲୁଜର୍ ଆଇ ଫିଲ୍ ତମର ଘରୁ ଏକା ବାହାରିବାଟା ବହୁତ ବଡ଼ କଥା ଯେଉଁ ଝିଅ ଏଇଟା କରିପାରିଲା ସେ ଦୁନିଆରେ ସବୁକିଛି କରିପାରିବ